ନମସ୍କାର ଦର୍ଶକ ବନ୍ଧୁ, ତପନ ସଙ୍ଗୀତ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର କବିତା ନେଇ ଆସିଅଛୁ। ଆଜି କବିତାର ଶୀର୍ଷକଟି ଆମେ ରଖିଅଛୁ ବାତ୍ୟା। ବାତ୍ୟା ଏକ ପ୍ରାକୃତିକ ବିପର୍ଯ୍ୟୟ। ପୃଥିବୀର ତାପମାତ୍ରା ବୃଦ୍ଧି ଫଳରେ ଗଭୀର ସମୁଦ୍ର ମଧ୍ୟରେ ଏକ ପ୍ରକାର ଘୂର୍ଣ୍ଣିବଳୟ ଆକୃତିର ରୂପ ନେଇ ଅନେକ ଦିନ ଧରି ଘନୀଭୂତ ହେବା ଫଳରେ ଏହା ବାତ୍ୟାର ରୂପ ନେଇଥାଏ। ସ୍ଥଳଭାଗ ସ୍ପର୍ଶ କରିବା ମାତ୍ରେ ଏହା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଅନେକ ଧନଜୀବନ ନଷ୍ଟ କରିବା ସହ ଘରଦ୍ୱାର ମଧ୍ୟ ଭାଙ୍ଗି ଧୂଳିସାତ କରିଦେଇଥାଏ। ବାତ୍ୟାର ତାଣ୍ଡବରେ ପ୍ରକୃତି ମାର ସୁନ୍ଦର ଶୋଭା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ମହାବାତ୍ୟା ପରଠାରୁ ବାତ୍ୟା ଯେପରି 12 ମାସରେ 13 ପର୍ବ ଭଳି ପ୍ରତିବର୍ଷକୁ ଥରେ ଆସୁଛି ଏବଂ ସବୁକିଛି ଧ୍ୱଂସ ବିଧ୍ୱଂସ କରିଦେଉଛି। ତେଣୁ ଏହି କଥାବସ୍ତୁକୁ ନେଇ ଆମର ଏହି ସୁନ୍ଦର କବିତା ବାତ୍ୟା। ଆଶା କରୁଛୁ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କବିତାଟି ଆପଣମାନଙ୍କୁ କିପରି ଲାଗିଲା, ସୁନ୍ଦର ସୁନ୍ଦର କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ତେବେ ଆସନ୍ତୁ ଶୁଣିବା ଆମର ଏହି ସୁନ୍ଦର କବିତା ବାତ୍ୟା। ଖରା, ବରଷା ଓ ଶୀତ ଋତୁ ପରି ବାତ୍ୟାଟା ବି ପ୍ରତି ବର୍ଷ ଆସୁଛି। 12 ମାସେ 13 ପରବ ଭିତରେ ନିଜକୁ ସେ ଯୋଡ଼ି ଦେଇଛି। ବାତ୍ୟା ନୁହେଁ ସେ ତ ବାରତାକୁ ନେଇ ଓଡ଼ିଶାକୁ ଆଗେ ଆସୁଛି। ମୋହମାୟା ଏହି ସଂସାର ଭିତରୁ ସବୁ ପାପ ପୋଛି ଦେଉଛି। ଓଡ଼ିଶାକୁ ଭଲ ପାଉଛି। ଯେଉଁଠି ହେବାର ଥିଲେ ବି ପ୍ରଥମେ ଓଡ଼ିଶାକୁ ଛୁଇଁ ଯାଉଛି। ବାତ୍ୟାଟା କ'ଣ ଯେ ଦେଖି ତ ନଥିଲା ଆମର ଏ ସାରା ଉତ୍କଳବାସୀ। ମହାବାତ୍ୟା ପରେ ପ୍ରତି ବରଷକୁ ଯାଉଛି ଥରୁଟେ ଚକ୍କର କାଟି। ଫାଇଲିନି, ହୁଡ଼ୁ ହୁଡ଼ୁ, ଫନି ପରି ୟାସ ବାତ୍ୟା ଏବେ ଆସିଲା ମାଡ଼ି। କେନ୍ଦ୍ରାପଡ଼ା, ବାଲେଶ୍ୱର ଲୋକଙ୍କର ଧନ ଜୀବନକୁ ଦେଲା ଉଜାଡ଼ି। ବାତ୍ୟା ଆଜି ସାରା ପ୍ରକୃତି ମାଆର ସୁନ୍ଦର ଶୋଭାକୁ ଦେଲାଣି ମାରି। କେତେ ଘର ଦ୍ୱାର ଭାଙ୍ଗି ଆଜି ସିନା ମାଟିରେ ଦେଇଛି ଧୂଳିସାତ କରି। ଏ ସଂସାରୁ ପରା ପାପର ଲହରୀ ଧୀରେ ଧୀରେ ଆସିଲାଣିରେ ସରି। ମଣିଷ ପଛରେ କାଳ ପଡ଼ିଛି ଯେ ବନ୍ୟା, ବାତ୍ୟା, ମହାମାରୀ ରୂପ ଧରି। ଏ ସଂସାର ପରା ମାୟାର ସଂସାର, ପ୍ରଭୁ ହେଲେ ଚକ୍ରଧାରୀ। ତାଙ୍କ ବିନା ଆଉ କେ କରିପାରିବ ଏ ଭବ ସାଗରୁ ପାରି? ତାଙ୍କ ବିନା ଆଉ କେ କରିପାରିବ ଏ ଭବ ସାଗରୁ ପାରି?